ଏସ୍ ଆର୍ ପ୍ଲସ୍ ଖବର ହିଁ। ଭଞ୍ଜନଗର ପୌର ଅଧ୍ୟକ୍ଷ ଭାବରେ ଆଜି ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ ବିଧି ଭାବେ ଗୋପବନ୍ଧୁ ମହାପାତ୍ର ନାମାଙ୍କନ ପତ୍ର ବିଜୁ ଜନତା ଦଳରୁ ଦାଖଲ କଲେ। କେଉଁ ପଦ ପାଇଁ ଦାଖଲ କରିଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଚେୟାରମ୍ୟାନ୍ ପ୍ରାର୍ଥୀ ମୋତେ କରିଛନ୍ତି ଭଞ୍ଜନଗର ଏନ୍ଏସି ତରଫରୁ। ମୁଁ ଭଞ୍ଜନଗର ବିଦ୍ୟାପୀଠ ଅଞ୍ଚଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେଡ଼ି ତରଫ ହେଲା ତଳୁ ଆପଣମାନେ ଜନସମୟ ଦେଖି ଜାଣିପାରୁଥିବେ ଲୋକମାନେ କେତେ ପ୍ରକାର ଉତ୍ସାହ ଅଛନ୍ତି, ଆମ ମନରେ କେତେ ଉତ୍ସାହ ଅଛି ଆପଣମାନେ ଜାଣିପାରୁଥିବେ। ତଥାପି ଆପଣଙ୍କୁ କେମିତି ଲଢ଼ିବାକୁ ହେବ? ବିରୋଧୀ ଦଳ ଅଛନ୍ତି, ବିଜେପି କଂଗ୍ରେସ ଅଛନ୍ତି, ନବୀନ ବାବୁଙ୍କର ବିକାଶ ଯେଉଁ ପ୍ରକାର ଚାଲିଛି, ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଓଡ଼ିଶାରେ ଆମେ ଭାବୁଛୁ। ତା ଭଞ୍ଜନଗରରେ ବିକ୍ରମ କେଶରୀ ଆପଣଙ୍କର କାଉନସିଲର ମାନଙ୍କୁ ନେଇକି ଆପଣ କେମିତି ଏନ୍ଏସି ପରିଚାଳନା କରିବେ ଏବଂ କେମିତି ଆଉ କ'ଣ କ'ଣ ରହିଛି ଯାହାକି ଉନ୍ନତି କରିବା ପାଇଁ? ବିଜେଡ଼ି ଦଳର ଏକ୍ସପିରିଏନ୍ସ ଅଛି ଭଞ୍ଜନଗରରେ, ଆମେ ସୁଚାରୁ ରୂପେ କାଉନସିଲର କ'ଣ ଚଳେଇବାରେ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। କେବେ ବି ଅସୁବିଧା ହେଇନି କି ଆଗକୁ ବି ହେବନି ବୋଲି ଭାବୁଛୁ। ଆପଣଙ୍କର ମୁଦ୍ଦା କ'ଣ ରହିବ? ଭଞ୍ଜନଗର ବିଦ୍ୟାପୀଠ ଅଞ୍ଚଳର ଜଙ୍ଗଲ ପରିବେଶ ମନ୍ତ୍ରୀ ଯାହା ବିକାଶ କରିଛନ୍ତି ତାକୁ ଆଉ ଟିକେ ଅଗ୍ରଗତି କରିବା ପାଇଁ ମୁଁ ଚେଷ୍ଟା କରିବି ତାଙ୍କୁ କହିବି। ଓଡ଼ିଶା ପ୍ଲସ୍ ଖବର ହିଁ।